ଓମ୍ ନମଃ ଶିବାୟ। ଆଜିର ଏହି ଭିଡ଼ିଓଟି ଗର୍ଭବତୀ ମହିଳା କିପରି ଶ୍ରାବଣ ମାସ ଓଷା କରିବେ ଏବଂ ତା ସହିତ ଶିବ ମନ୍ଦିର କାହିଁକି ଯାଆନ୍ତିନି, ଯିବା କଥା କି ନାହିଁ, ଶାସ୍ତ୍ର କ'ଣ କହେ, ତାହା ଉପରେ ଆଜିର ଏହି ଭିଡ଼ିଓଟି। ଏବଂ ମୋତେ କମେଣ୍ଟରେ କିଛି ଭଉଣୀମାନେ କହିଥିଲେ ଆ ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ, ତେଣୁ ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି। ପ୍ରଥମେ ଗୋଟେ କଥା ଆପଣ ମନେ ରଖନ୍ତୁ କି ଗର୍ଭବତୀ ମହିଳାଙ୍କ ପାଇଁ ଶିଶୁ ସ୍ୱାସ୍ଥ୍ୟ ସବୁଠୁ ବଡ଼ ଧର୍ମ ଅଟେ, ବୁଝିଲେ? ଏହି ସମୟରେ ନିର୍ଜଳା କି କଠୋର ଉପବାସ କରନ୍ତୁ ନାହିଁ। ଭକ୍ତି ଶ୍ରଦ୍ଧାରେ ପୂଜା କରନ୍ତୁ, ଭଗବାନ ନିଶ୍ଚିନ୍ତ ପ୍ରସନ୍ନ ହେବେ ଏବଂ କୃପା କରିବେ। ଏବେ ଚାଲନ୍ତୁ ଜାଣିବା ଆପଣ କିପରି ପୂଜା କରିବେ। ସକାଳୁ ସ୍ନାନ କରିକି ଆପଣ ଶୁଦ୍ଧ ବସ୍ତ୍ର, ପରିଷ୍କାର ବସ୍ତ୍ର ଆପଣ ପିନ୍ଧିଦେବେ। ଆପଣ ଯେଉଁଥିରେ କମ୍ଫର୍ଟେବଲ୍, ଶାଢ଼ୀ କିମ୍ବା ଡ୍ରେସ୍, ଯେଉଁଥିରେ କମ୍ଫର୍ଟେବଲ୍ ହେଉଛନ୍ତି, ଆପଣ ସେଇ ଡ୍ରେସ୍ କିମ୍ବା ଶାଢ଼ୀ ପିନ୍ଧିପାରିବେ। ମୁଣ୍ଡରେ କିନ୍ତୁ ଓଢ଼ଣୀଟି ଦେବେ ଯଦି ଡ୍ରେସ୍ ପିନ୍ଧୁଛନ୍ତି। ଗୋଟିଏ ରିକ୍ୱେଷ୍ଟ କରିବି କି ଆପଣ ଯଦି ପୂଜା ଛିଡ଼ା ହେଇକି କରୁଛନ୍ତି, ତାହେଲେ ଛିଡ଼ା ହେଇକି ଅଧିକା ସମୟ କରନ୍ତୁ ନାହିଁ, ଅଧିକା ସମୟ ଖାଲି ପେଟ ରୁହନ୍ତୁ ନାହିଁ। ତାପରେ ଠାକୁରଙ୍କ ଫଟୋ ସ୍ଥାପନା କରିବେ, କଳସ ସ୍ଥାପନା କରିବେ ଆପଣ ଯଦି କରିପାରିବେ। ନହେଲେ ଆପଣ ସହିତ ଫ୍ୟାମିଲିରେ ଆଉ କିଏ ଯଦି କରୁଛନ୍ତି, ତାହେଲେ ତାଙ୍କୁ କହିବେ, ସେ କରିଦେବେ। ତାପରେ ଆପଣ ସଂକଳ୍ପ ନେବେ। ଆପଣ ଡାହାଣ ହାତରେ ସେ ଅକ୍ଷତ ଟିକେ, ତା ସହିତ ଫୁଲ ଏବଂ ଜଳ ନେଇକି ଆପଣ ସଂକଳ୍ପ କରିବେ। ହେ ଦେବାଦିଦେବ ମହାଦେବ, ମୁଁ ମୋର ଗର୍ଭସ୍ଥ ସନ୍ତାନର ସୁସ୍ଥତା, ଦୀର୍ଘାୟୁ, ମଙ୍ଗଳ ପାଇଁ ଏହି ବ୍ରତ କରୁଛି। ମୋର ସମସ୍ତ ତ୍ରୁଟି କ୍ଷମା କରିବେ, ଆମ ଉପରେ କୃପା ବର୍ଷା କରିବେ। ଏବଂ ଆପଣଙ୍କ ଆଉ ଯାହା ମନ ଯାହା ଥିବ, ଆପଣଙ୍କ ଯେଉଁ ପାଇଁ ଆପଣ ଓଷା କରୁଛନ୍ତି ମଧ୍ୟ ତାହା ଆପଣ କହିପାରିବେ। ଓମ୍ ନମଃ ଶିବାୟ। ଯଦି ମନ୍ଦିରକୁ ଭୋଗ ପଠେଇଦେବେ, ଯଦି ମନ୍ଦିରରେ କରିବା ପାଇଁ ଚାହୁଁଛନ୍ତି ଘରେ ନ କରିକି, ତାହେଲେ ମନ୍ଦିରକୁ ଆପଣଙ୍କର ମାଆଙ୍କ ହାତରେ ହଉ, ଭଉଣୀଙ୍କ ହାତରେ ହଉ, ଭୋଗ କରିବା ପାଇଁ ଆପଣ ପଠେଇଦେବେ। ସେ ଭୋଗ କରି ସାରିଲା ପରେ ଆପଣ ପ୍ରସାଦ ପାଇଲା ପରେ କିଛି ଖାଇପାରିବେ। ଆଉ ଘରେ ଯଦି ପୂଜା କରିବେ, ତାହେଲେ ମୋର ଏବେ ଏବେ ରିସେଣ୍ଟ ମାନେ ଅପଲୋଡ଼ ହେଇସାରିଛି ଚ୍ୟାନେଲରେ କି 16 ସୋମବାର ବ୍ରତ ହେଉ କିମ୍ବା ଶ୍ରାବଣ ବ୍ରତ ହେଉ ର ପୂଜାର ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍। ତ ଆପଣ ଚାହିଁଲେ ସେଇ ଭିଡ଼ିଓଟି ଆପଣ ଦେଖିପାରିବେ। ଏ ସର୍ଟକଟ୍ରେ କହୁଛି। ଆପଣ ତା ସଂକଳ୍ପ ନେଇଯିବେ। ସଂକଳ୍ପ ନେଲା ପରେ ଆପଣ ପ୍ରଥମେ ଜଳାଭିଷେକ କରିବେ। ଜଳରେ ଗଙ୍ଗା ଜଳ ମିଶାଇବେ, ଅଗୁରୁ ମିଶାଇବେ ନହେଲେ। ତା ସହିତ ତାପରେ ଆପଣ ପଞ୍ଚାମୃତ କହିବେ। ପଞ୍ଚାମୃତ କରିସାରିଲା ପରେ ପଞ୍ଚାମୃତରେ ଅଭିଷେକ କରିବେ, ପୁଣି ଶୁଦ୍ଧ ଜଳରେ ଅଭିଷେକ କରିଦେବେ। କରିସାରିଲା ପରେ ଆପଣ ଚନ୍ଦନ ଲଗେଇଦେବେ ମହାଦେବକୁ, ଆଉ କଳସରେ ସିନ୍ଦୁର ଚନ୍ଦନ ଲଗେଇବେ। ମାଆଙ୍କ ଫଟୋ ଯଦି ସେଇଠି ସାଙ୍ଗରେ ଥିବ ଭଗବାନଙ୍କ ସହିତ, ତେବେ ଆପଣ ମାଆଙ୍କୁ ସିନ୍ଦୁର ଲଗେଇଦେବେ। ତାପରେ ଫୁଲ ଦେବେ ଏବଂ ବେଲପତ୍ର ଆପଣ ଦେବେ। ବେଲପତ୍ର ଟିକେ ଚନ୍ଦନ ଲଗେଇକି ଆପଣ ତାଙ୍କୁ ଅର୍ପଣ କରିବେ। ତା ସହିତ ଦୀପ ଲଗେଇବେ, ଧୂପ ଲଗେଇବେ, ଝୁଣା ଲଗେଇବେ। ତାପରେ ଆପଣ ପୂଜା କରିବେ। ଯେମିତି ପୂଜା କରାଯାଏ, ସେଇଭଳି ଆପଣ ପୂଜା କରିଦେବେ। କଳସକୁ ପ୍ରଥମେ ପୂଜା କରିବେ, ତାପରେ ଶିବଙ୍କୁ ପୂଜା କରିବେ। ଆପଣ ଭଲରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ଦେଖିପାରିବେ। ଭୋଗ ସରିଗଲା ପରେ, ପ୍ରସାଦ କରିସାରିଲା ପରେ ଆପଣ ନିଜେ ପ୍ରସାଦ ପାଇବେ। ପ୍ରସାଦ ପାଇସାରିଲା ପରେ ଆପଣ ଫଳ ହେଲା, କ୍ଷୀର ହେଲା, ଦହି ହେଲା, ଆପଣ ଏସବୁ ଖାଇପାରିବେ। କେବେ ଖାଲି ପେଟ ରହିବେ ନାହିଁ। ପାଣି ସଫିସିଏଣ୍ଟ ପିଉଥିବେ। ନଡ଼ିଆ ପାଣି ହେଲା କିମ୍ବା ଶାଗୁ ଖାଇପାରିବେ। ତା ସହିତ ଆପଣ ଦିନରେ ସାତ୍ତ୍ୱିକ ଭୋଜନ କରିପାରିବେ, ଯେମିତିକି ନହେଲେ ମାନେ ଭାତ, ଡାଲମା, ଖଟା, ଏସବୁ ଜିନିଷ ବିନା ପିଆଜ ରସୁଣ ବାଲା। ଏବଂ ତା ସହିତ ଯଦି ଖିଚୁଡ଼ି ବି ଆପଣ ଖାଇପାରିବେ, ଖାଲି ଖିଚୁଡ଼ି ବି କରି ଖାଇପାରିବେ। ସନ୍ଧ୍ୟା ପରେ ଆପଣ ସନ୍ଧ୍ୟା ପରେ ଭଗବାନଙ୍କ ପାଖରେ ଗୋଟେ ଘିଅ ଦୀପଟେ ଜାଳିବେ। ସନ୍ଧ୍ୟା ଦେଲା ପରେ ଭଗବାନଙ୍କ ନାଁରେ ଗୋଟେ ଦୀପ ଜାଳିବେ। ଜାଳି ସାରିଲା ପରେ ଆପଣ ପରଟା ଖାଇବେ। ମାନେ ଦେଖିବାକୁ ଗଲେ ଖିଆ ଯାଏନି ରାତିରେ ଆଉ, କିନ୍ତୁ ଯେହେତୁ ଆପଣ ଗର୍ଭବତୀ ଅଛନ୍ତି, ଆପଣ ଶିଶୁର ଧ୍ୟାନ ଦେବା ନିହାତି ଦରକାର। ତେଣୁ ଆପଣ ରାତିରେ ନିଶ୍ଚିନ୍ତ ପରଟା କରିକି ଖାଇବେ, କିଛି ଅସୁବିଧା ନାହିଁ। ଖାଲି ପେଟ ରଖିବେନି ଗର୍ଭ ଅବସ୍ଥା ସମୟରେ। ତେଣୁ କିଛି ବାରଣ ନାହିଁ। ଯେଉଁମାନେ ଗର୍ଭବତୀ ଅଛନ୍ତି ବା ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ମାନେ ରୋଗୀ ମା ମାନଙ୍କର ଡାଇବେଟିସ୍ ଡାଇବେଟିସ୍ ମାନେ ରୋଗ ଯେଉଁମାନଙ୍କର ଅଛି, ମେଡ଼ିସିନ ଖାଇବେ ରାତିରେ କିଛି ଖାଇଲା ପରେ ଯାଇକି, ତେବେ ସେମାନେ ପରଟା କରି ଖାଇପାରିବେ ଅଥବା ଫଳ ମଧ୍ୟ ଖାଇପାରିବେ। କିନ୍ତୁ ଯେହେତୁ ଆପଣ ଗର୍ଭ ଅବସ୍ଥାରେ ଅଛନ୍ତି, ଆପଣ ନିଶ୍ଚିନ୍ତ ପରଟା ଖାଇବେ। ଦିନରେ ଆପଣ ପୂଜା କରିବା ପରେ କିମ୍ବା ପୂଜା କରିଲା ବେଳେ ଯଦି ପୂଜା କରିବା ସମୟରେ ଆପଣ ତ ବେଶୀ ଟାଇମ୍ ଖାଲି ପେଟରେ ରହିପାରିବେନି ନା, ପୂଜା ସାରି ସାରିଲା ପରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରୁଥିବେ ଏବଂ ଶ୍ରାବଣ ମାସ ସୋମବାର ବ୍ରତ କଥା ଶୁଣିବେ। ତା ସହିତ 108 ଥର ଓମ୍ ନମଃ ଶିବାୟ ହଉ କିମ୍ବା 11 ଥର କିମ୍ବା 21 ଥର ଆପଣ ଓମ୍ ନମଃ ଶିବାୟ ଜପ କରିବେ ନିଶ୍ଚିନ୍ତ। ବନ୍ଧୁମାନେ, ମୁଁ ଏଠି ଗୋଟେ କଥା କହିବି କି ଗର୍ଭ ଅବସ୍ଥାରେ ଭକ୍ତିଠୁ ବଡ଼ କୌଣସି ବି ବ୍ରତ ନାହିଁ, ବୁଝିଲେ? ଆପଣଙ୍କ ମନ ଯଦି ଭକ୍ତି ଏବଂ ବିଶ୍ୱାସ ଥିବ, ମହାଦେବ ଭକ୍ତଙ୍କ ଭାବନାକୁ ଗ୍ରହଣ କରନ୍ତି, ଭାବନାକୁ ବୁଝନ୍ତି। ତେଣୁ ଆପଣ କେତେ ଶ୍ରଦ୍ଧାର ସହିତ ପୂଜା କରୁଛନ୍ତି, କେତେ ବିଶ୍ୱାସର ସହିତ ପୂଜା କରୁଛନ୍ତି, ସେଇଟା ମହାଦେବ ଦେଖିବେ। ଆଉ ସେ ତ ଦବାରେ ଛାଡ଼ନ୍ତୁ, କ'ଣ କହିବି ତାଙ୍କୁ, ସେ ତ ପାଣି ଆଉ ବେଲପତ୍ରରେ ସନ୍ତୁଷ୍ଟ। ତେଣୁ ଆପଣ ଖାଲି ଟିକେ ଶ୍ରଦ୍ଧା ଏବଂ ବିଶ୍ୱାସ ନିଶ୍ଚିନ୍ତ ରଖିବେ ପୂଜା କଲାବେଳେ। ଦର୍ଶକ ବନ୍ଧୁ, ଏହି ସମୟରେ, ଗର୍ଭ ଅବସ୍ଥା ସମୟରେ ବାରଣ ଥାଏ କି ଶିବ ମନ୍ଦିରକୁ ଯିବା ପାଇଁ, ଶିବଲିଙ୍ଗକୁ ଦର୍ଶନ କରିବା ପାଇଁ। ଯେତେବେଳେ ମୁଁ 6 ବର୍ଷ ତଳେ ଗର୍ଭବତୀ ଥିଲି, ସେତେବେଳେ ମୋତେ ମଧ୍ୟ ଆମ ଘରେ ମନା କରିଥିଲେ କି ଯିବନି ବୋଲି। ତେଣୁ ମୁଁ ଘରେ ପଚାରିଥିଲି କି କ'ଣ ପାଇଁ ଯିବାନି, କାରଣ ମୋତେ ସବୁ ଜିନିଷରେ ଦରକାର କି କ'ଣ ପାଇଁ ଏଇଟା କରିବା, କ'ଣ ପାଇଁ କରିବାନି, ସବୁ ଜିନିଷ ମୁଁ ବୁଝିବା ପାଇଁ ଚେଷ୍ଟା କରେ। ତେଣୁ ମୁଁ ପଚାରିଥିଲି ଯେତେବେଳେ, ସେମାନେ କେହି କେହି କହିଥିଲେ କି ଯେହେତୁ ପେଟରେ ଗୋଟେ ଲିଙ୍ଗ ଅଛି ଏବଂ ଭଗବାନଙ୍କ ମନ୍ଦିର ଗୋଟେ ଲିଙ୍ଗ, ତେଣୁ ସେଟା ଦେଖାଯାଏନି, ଏମିତି କହିଥିଲେ। ତେଣୁ ଆଉ ଜଣେ କେହି କିଛି କହିଥିଲେ କି ଭଗବାନଙ୍କ ବେକରେ ଯେହେତୁ ସାପ ମାନେ ବାସୁକି ଅଛନ୍ତି, ଯେହେତୁ ପେଟଟା ବହୁତ ଭାରି, ତ ତାଙ୍କ ନଜର ପେଟ ଉପରେ ପଡ଼ିଯାଏ, ସେଟା କିଛି ଖରାପ ଘଟେ। ତ ସେଇଟା ଏବଂ ମୁଁ ଗୋଟେ ପଣ୍ଡିତଙ୍କୁ ମଧ୍ୟ ପଚାରିଥିଲି, ସିଏ କିନ୍ତୁ କହିଥିଲେ କି ଏମିତି କୌଣସି ବହିରେ ଲେଖାଯାଇନି କିମ୍ବା କୌଣସି ଶାସ୍ତ୍ରରେ ମଧ୍ୟ ଲେଖାଯାଇନି, ଯେତିକି ମୁଁ ଜାଣିଛି କି ମାନେ ଗର୍ଭ ସମୟରେ ଭଗବାନଙ୍କୁ ଦର୍ଶନ କରିବନି। ମାନେ ସିଏ ତ ଦଉଛନ୍ତି, ତାଙ୍କ ପାଇଁ ବି ଯେଉଁମାନେ ମହିଳାମାନେ ହେଇପାରୁନାହାନ୍ତି, ମାନେ ଯାହାର ଗର୍ଭ ରହୁନି, ସେମାନେ ତ ପୂଜା କରୁଛନ୍ତି, 16 ସୋମବାର କରୁଛନ୍ତି ଛୁଆଙ୍କ ପାଇଁ, ସନ୍ତାନ ପାଇବା ପାଇଁ। ତେଣୁ ସିଏ କେମିତି ମାନେ ତାଙ୍କ ମନ୍ଦିର ଗଲେ କାହା ସହିତ କେମିତି ଖରାପ ହବ? ସିଏ ତ ମାନେ ଏତେ ଦବା ଠାକୁର କହିବାକୁ ଗଲେ, ଯିଏ ସନ୍ତୁଷ୍ଟ ହେଇଯାନ୍ତି କୋପରେ ଏବଂ ଟୋପରେ, ମାନେ ତାଙ୍କ ପାଖରେ କ'ଣ ଖରାପ ଯଦି ଯିବ? ସେମିତି କିଛି ବି ନାହିଁ, ଯାଇପାରିବ। ଏବଂ ମୁଁ ମଧ୍ୟ ଦେଖୁଛି ଏଠି ମାନେ ଓଡ଼ିଶା ବାହାରେ ଶିବରାତ୍ରିରେ ଯେଉଁମାନେ ଗର୍ଭବତୀ ଅଛନ୍ତି, ସେ ମନ୍ଦିର ଭିତରକୁ ଯାଇ ପୂଜା କରୁଛନ୍ତି, ମୁଁ ଦେଖୁଛି ଏଠି। କିନ୍ତୁ ଆମ ଓଡ଼ିଶାରେ ଏଇଟା ନାହିଁ। ଏଇଟା ପରମ୍ପରା ଉପରେ ଡିପେଣ୍ଡ କରୁଛି। ତ ଆମ ସଂସ୍କୃତି, ଆମ ପରମ୍ପରା ଯାହା ଆମର ପୂର୍ବ ପିଢ଼ିମାନେ କରିଯାଇଛନ୍ତି, ତାଙ୍କୁ ମଧ୍ୟ ମାନିବା କଥା, ତାଙ୍କୁ ମଧ୍ୟ ସମ୍ମାନ ଦେବା କଥା। ମୁଁ ମଧ୍ୟ ତାଙ୍କୁ ସମ୍ମାନ କରେ। ତେଣୁ ଆପଣଙ୍କ ଅଞ୍ଚଳରେ ଯେଉଁ ପ୍ରକାର ଭାବେ ହେଉଥିବ, ଆପଣ ସେଇ ଭାବରେ ପାଳନ କରିବେ। ଯଦି ଆପଣଙ୍କର ଶିବ ମନ୍ଦିର ଦର୍ଶନ କରୁଥିବେ, ତାହେଲେ ଯାଇକି ଆପଣ ପୂଜା କରିପାରିବେ। ଯଦି ଆପଣଙ୍କୁ ବାରଣ ଅଛି, ତାହେଲେ ଯିବେନି ମୋ ମତେ। କାହିଁକି କାହାକୁ ଅସନ୍ତୁଷ୍ଟ ଦେଇକି ବଡ଼ମାନଙ୍କୁ, ତାଙ୍କ କଥାକୁ ଆମେ ଶୁଣିବାନି, ତାଙ୍କ ମନ ଦୁଃଖ କରି ମନ୍ଦିର ଯିବା? ସେମିତି କଲେ ବି ତ ମହାଦେବ ଖୁସି ହେବେନି ନା। ତେଣୁ ତାଙ୍କ କଥା ମଧ୍ୟ ଆମେ ଶୁଣିବା ଦରକାର, ସମ୍ମାନ କରିବା ଦରକାର। ଯଦି କହୁଛନ୍ତି ମାନିଯିବା, ଶ୍ରଦ୍ଧା ରଖିବା, ଭକ୍ତି ରଖିବା, ଭଗବାନଙ୍କ ପାଖରେ ପୂଜା କରିବା, ବିଶ୍ୱାସ ରଖିବା। ଯଦି ମୋର ଏଇ ଭିଡ଼ିଓରେ କହିବାରେ କିଛି ଭୁଲ ହେଇଥାଏ, ତାହେଲେ ମୋତେ କ୍ଷମା କରିବେ। ଆଜି ପାଇଁ ମୁଁ ବିଦାୟ ନେଉଛି। ଦେଖାହେବ ପୁଣି ଏକ ସୁନ୍ଦର ଭିଡ଼ିଓରେ। ଯଦି ଆପଣ ଏହିଭଳି ବ୍ରତ, ପୂଜା ବିଧି ଏବଂ କିଛି ଆଧ୍ୟାତ୍ମିକ ବିଷୟବସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ, ବେଲ୍ ଆଇକନ୍ ପ୍ରେସ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ପାଇଁ ଭୁଲିବେନି, ଓମ୍ ନମଃ ଶିବାୟ କମେଣ୍ଟ କରିବେ। ଶେଷରେ ଏତିକି ପ୍ରାର୍ଥନା କରୁଛି କି ମହାଦେବଙ୍କ ଆଶୀର୍ବାଦ ଆପଣ ଆଉ ଆପଣଙ୍କ ଶିଶୁଙ୍କ ଉପରେ ରହିଥାଉ। ନମସ୍କାର।